ହାଇ ସାଙ୍ଗମାନେ, ଇଏ ଦେଖୁଥିବେ, ଇଏ ହେଉଛି ଆମ ଘର। ଇଏ ହେଉଛି ଆମ ଘର ଚାରିପାଖର ଦୃଶ୍ୟ। ଦେଖୁଥିବେ, ସବୁଆଡ଼େ ତ ବନ୍ୟା ହେଇଛି ଏବେ ଯାଜପୁର ଡିଷ୍ଟ୍ରିକ୍ଟରେ। ସବୁଆଡ଼େ ଦେଖୁଥିବେ, ଏବେ ଆମ ଗାଁ ଆଖପାଖ ବି ସବୁଆଡ଼େ ବନ୍ୟା ପାଣି ହେଇଛି। ଏବେ ଦେଖୁଥିବେ, ଇଏ ହେଉଛି ଆମ ଘର। ଇଏ ହେଉଛି ଆମ ଘର ଯେଉଁ ଦୋକାନ ଘରଟା। ଦେଖୁଥିବେ କେତେ ପାଣି ହେଇଛି, ବହୁତ ଜୋରେ ପାଣି। ଆମ ନଟି ବି ପାଣିରେ ବୁଡ଼ି ବୁଡ଼ି ଯାଉଛି ଏବଂ ପହଁରି ପହଁରି ଯାଉଛି। ଭାବୁଥିବେ କେତେ ପାଣି ହେଇଛି। ର ନଟି ର। ଦେଖନ୍ତୁ, କବାଡ଼ି କେତେ ବୁଡ଼ିଛି। ଆସ। ଆପଣମାନେ ସେ ଅନୁସାରେ ଗେସ୍ କରିପାରୁଥିବେ କେଉଁ ଅନୁସାରେ ପାଣି ହେଇଛି ଏଠି। ଚାଲ ଚାଲ ଚାଲୁନୁ, ଚାଲ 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 ଚାଲ, I. ଏ ଦେଖୁଥିବେ, ଆମ ଘର ପାଖରେ ଏତେ ପାଣି। ଏ ଦେଖନ୍ତୁ, ସାମ୍ନାରେ ଅଟୋ ଅଟୋ ଥୁଆ ହେଇଛି। ଅଟୋ ବି ପୁରା ବୁଡ଼ି ଯାଇଛି। ଆଉ ନଡ଼ିଆ ଗଛ ଦେଖୁଥିବେ, ପୁରା ମାନେ ଅଧାରୁ ଅଧା ବୁଡ଼ି ମା ଯାଇଛି। ନଟିକି ଛାଡୁଛି, ଧରିବୁ। ଦେଖନ୍ତୁ, ଏବେ ମୁଁ ନଟିକି ଛାଡ଼ୁଛି। ନଟି ଏବେ ସେ ପହଁରି ପହଁରି ଡାଇରେକ୍ଟ ଘରକୁ ପଳେଇବ। ନଟିର ଭାରି ଚିନ୍ତା, ପାଣି ହେଇଯାଇଛି, ସେ କେମିତି କ'ଣ ଧରିବୁ ଆସିବ ସେ। ସେଇଠି ଭାରି ତାକୁ। ଚିନ୍ତା। ସିଏ ଗୋଟେ ଦିନରେ ଏତେ ପାଣିରେ ନଟି ଆମର ପହଁରି ପହଁରି ଗଲା। ଆଉ ଦେଖୁଥିବେ, ଚାରିପାଖ ଦେଖୁଥିବେ, ନଡ଼ିଆ ଗଛ ବୁଡ଼ି ଯାଇଛି। ଆଉ ଆମ ଘରଟା ସେ ଦେଖୁଥିବେ, ଘର ପାଖରେ କେତେ ପାଣି ହେଇଛି। ଇଏ ହେଉଛି ଆମ ଘର ପଛପଟ। ପହଁରିକି ଇଏ ଗଲା ଦେଖନ୍ତୁ, ନଟିଆ। ଇଏ ହେଉଛି ଆମ ଦୋକାନ ଘରଟା ଯେଉଁ ବୁଡ଼ିକି ଅଛି। ଅଟୋ ବି ଦେଖୁଥିବେ କେତେ ବୁଡ଼ି ଯାଇଛି। ବହୁତ ପାଣି ହେଇଛି। ଆପଣ ଭାବୁଥିବେ ଏତେ ପାଣିରେ କେମିତି ଆମେ ଚଳାଚଳ କରୁଥିବୁ। ତଥାପି ଆମର ଦରକାର ପଡ଼ିଲେ ଯାଉ ବାହାରକୁ, କାହିଁକିନା ଘରେ ବସି ବସି ତ ରହିହେବନି ପୁରା ଦିନ। କେତେବେଳେ କେମିତି ଘରୁ ବାହାରିକି ଯାଉ। ଏ ଦେଖନ୍ତୁ, ଆମ ଘର ପାହାଚ ପୁରା ବୁଡ଼ି ଯାଇଛି। ନଟି। ଘର ପାହାଚ ପୁରା ପାଣି ନଟି ବୁଡ଼ି ଗାଧେଇବ ଯାଇଛି। ଏବେ ଆଉ। ଆମ ନଟିଆ ଯାଇକି ସେଠି ଠିଆ ହେଇଛି। ନଟି ବୁଲିକି ଆସିଲା ଏବେ। ତାକୁ କ'ଣ କରିବି, ମୁଁ ସାମ୍ପୁ ଫାମ୍ପୁ ଲଗେଇ ପୁରା ଗାଧେଇ ଦେବି। ଗାଧେଇକି ପୋଛାପୋଛି କରି ଟିକେ ଖରାରେ ତାକୁ ଠିଆ କରିବି। ନଟିଆକୁ ସେଇଠି ଗାଧେଇ ତାପରେ ଦବା ସେ ଆଉ। ରେଷ୍ଟ କରିବ, କାହିଁକିନା ପାଣି ଯେଉଁ ଭଳିଆ ହେଇଛି ସେଇଭଳିଆ ରଖିଦେଲେ ତା ଦେହ ଖରାପ ହେଇଯିବ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ପଡ଼ିଆ। ପଡ଼ିଆ ଉପରେ ବହୁତ ମାନେ ପାଣି ହେଇଛି, ବହୁତ ପାଣି ହେଇଛି, ପୁରା ସମୁଦ୍ର ଭଳିଆ ପାଣି ହେଇଯାଇଛି। ଆଉ ଏଇ ଯେ ଆମ ଗେଟ୍ ସାମ୍ନାରେ ଗୋଟେ ପୋଖରୀ ଅଛି, ସେ ବି ବୁଡ଼ି ଯାଇଛି। ଆଉ ମାଛ ମାନେ ବହୁତ ମାଛ ବୁଲୁଛନ୍ତି ପାଣିରେ। ନଟି ଟିକେ ପାଣିରେ ଟିକେ ମସ୍ତି କରିବ, ତାପରେ ଯାଇ ନଟିଆ ଗାଧେଇବ। ପେଟ ଗରମ ହେଇଯାଇଛି, ପାଣି ପିଇ ଦଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।